ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆମର ପରମ୍ପରା, ଆମର ଐତିହ୍ୟ ଏବଂ ଆମର ଇତିହାସ ଏବଂ ଆମର ପୂଜା ପାର୍ବଣ ଇତ୍ୟାଦିର ସମ୍ମିଳିତ ହୋଇ ରହିଅଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ବାରାପୁରଠାରେ ଦୀର୍ଘ ସମୟ ଧରି ଦୁର୍ଗା ପୂଜା ଦଶହରା ଦିନ ଅନୁଷ୍ଠିତ ହେଉଥିବା ରାବଣ ପୋଡ଼ି ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ ଏହି ରାବଣ ପୋଡ଼ିର କେତେ ଅଗଣିତ ଲୋକ ହେଇଛନ୍ତି। ଅନେକ ବର୍ଷ ଧରି ଏହି ରାବଣ ପୋଡ଼ି ଏଠାରେ ଅନୁଷ୍ଠିତ ହେଉଥିବାରୁ କେବଳ ବାରାପୁର ଅଧିବାସୀମାନେ ଏହାକୁ ଦେଖନ୍ତି ତାହା ନୁହେଁ, ଆହୁରି ଅନେକ ଦୂର ଦୂରାନ୍ତରୁ ଅନେକ ଲୋକ ଏହାକୁ ଦେଖିବା ପାଇଁ ଆସନ୍ତି। ଆପଣମାନେ ଦେଖିପାରୁଥିବେ ରାବଣ ପୋଡ଼ି ହେଉଥିବା ପଡ଼ିଆରେ ବାଣ ଫୁଟିବା ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲିଛି। ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବା ବାରାପୁର ପଡ଼ିଆର ଚତୁର୍ଦିଗ ବାଣରେ ପ୍ରକମ୍ପିତ ହେଉଛି। ପଟକା, ବିଭିନ୍ନ ପ୍ରକାର ପଟକା, ବିଭିନ୍ନ ପ୍ରକାର ବାଣ ଆମର ଯେଉଁ କର୍ମକର୍ତ୍ତାମାନେ ଫୁଟେଇବାରେ ବ୍ୟସ୍ତ ଅଛନ୍ତି, ସେମାନେ କାର୍ଯ୍ୟକ୍ରମକୁ ଦ୍ରୁତ ବେଗରେ ଜାରି ରଖିଛନ୍ତି ବଡ଼ ଉତ୍କଣ୍ଠାର ସହିତ, ବଡ଼ ଆଗ୍ରହର ସହିତ। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏଠାରେ ଥିବା ଅସଂଖ୍ୟ ଲୋକ ପାଖାପାଖି ସନ୍ଧ୍ୟା 6:30 କିମ୍ବା 7ଟାରୁ ଆସି ରାବଣ ପୋଡ଼ି ଦେଖିବା ପାଇଁ ଆଗ୍ରହ ଏବଂ ଉତ୍କଣ୍ଠାର ସହିତ ଅପଲକ ନୟନରେ ସେମାନେ ଅପେକ୍ଷା କରିଛନ୍ତି। ସେଇ ରାବଣ ପୋଡ଼ି ହେଉଥିବା ପଡ଼ିଆକୁ, ସେଇ ରାବଣକୁ ଅପଲକ ନୟନରେ ଚାହିଁ ରହିଛନ୍ତି। ସବୁ ବର୍ଷ ଆମର ଏଠାରେ ଦଶହରା ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏ ବର୍ଷ ଦୁର୍ଗା ପୂଜା ସମୟରେ ଅତ୍ୟଧିକ ବର୍ଷା କାରଣରୁ ରାବଣ ପୋଡ଼ିକୁ କିଛି ଦିନ ସ୍ଥଗିତ ରଖାଯାଇଥିଲା। ଦୀର୍ଘ 5-6 ଦିନ ବର୍ଷା ହେବା କାରଣରୁ ସେଇ ବର୍ଷା ପାଇଁ ଆମର ରାବଣ ପୋଡ଼ି ସ୍ଥଗିତ ହୋଇଯାଇଥିଲା। ଆମର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଆମର ବାରାପୁର କମିଟିର ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନେ ଦର୍ଶକମାନଙ୍କୁ ରାବଣ ପୋଡ଼ି ଦେଖାଇବା ପାଇଁ ଚେଷ୍ଟା, ଅନେକ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ବର୍ଷା ସେମାନଙ୍କୁ କିଛି କରିବା ପାଇଁ ଦେଇନଥିଲା। ଦୀର୍ଘ 5-6 ଦିନ ଅପେକ୍ଷା କଲା ପରେ ଆଜି ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଦେଖିପାରୁଥିବେ ପଡ଼ିଆର ଏକ ଦୀର୍ଘକାୟ ରାବଣ ଆମମାନଙ୍କୁ ଅପେକ୍ଷା କରି ରହିଛି। ଆଉ ନିଶ୍ଚିତ ଭାବରେ ଏଇ ଆପଣମାନଙ୍କୁ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ିବନି, ଏବେ ସେ ସମୟ ଆସିଯାଇଛି। ଭଲ ଭାବରେ ଦେଖନ୍ତୁ, ରାବଣ ପୋଡ଼ି ତରଫରୁ ଆସିଥିବା ମୁଖ୍ୟ ଅତିଥି ନିଜ ହାତରେ ରାବଣ ଦେହରେ ଅଗ୍ନି ସଂଯୋଗ କରୁଛନ୍ତି। ଏବେ ରାବଣ ପୋଡ଼ି ଆରମ୍ଭ ହୋଇଯାଇଛି, କିନ୍ତୁ ବାଉଁଶ ଏବଂ ବତାରେ ତିଆରି ରାବଣକୁ ପୋଡ଼ିବା ଆମର ଉଦ୍ଦେଶ୍ୟ ନୁହଁ। ଆଜିର ଏହି ରାବଣ ପୋଡ଼ି ସହିତ ଆମେମାନେ ଆମ ନିଜ ଭିତରେ ରାବଣକୁ ପୋଡ଼ି ଛାରଖାର କରିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ମୋର ମହାବୀର କ୍ଲବ ତରଫରୁ ଆଉ ଆମ ଭିତରେ ରହିଥିବା ରାଗ, ଆମ ଭିତରେ ରହିଥିବା ହିଂସା, ଆମ ଭିତରେ ରହିଥିବା କ୍ରୋଧ ଆଉ ଆମ ଭିତରେ ରହିଥିବା ଦ୍ୱେଷ ହିଁ ଆମର ପ୍ରକୃତ ରାବଣ। ଯଦି ଆମେ ସେହି ରାବଣକୁ ପୋଡ଼ି ଛାରଖାର କରିପାରିବା, ତାହେଲେ ଏହି ରାବଣ ପୋଡ଼ିର ଆଉ ଆବଶ୍ୟକତା ହିଁ ପଡ଼ିବନି। ତେଣୁ ଏହି ରାବଣ ପୋଡ଼ିବା ସହିତ ଆଜି ଆମେମାନେ ଚେଷ୍ଟା କରିବା ଯେ ଆଜିଠାରୁ ଆମ ଭିତରେ ଥିବା ଏଇ ଯେଉଁ ରାବଣ ରୂପକ ଯେଉଁ ଯାହା ସବୁ ରହିଛି ଦୁର୍ଗୁଣ, ଯାହା ସବୁ ଖରାପ ଗୁଣ ରହିଛି, ତାକୁ ମଧ୍ୟ ଆମେ ଏହି ରାବଣ ସହିତ ସମର୍ପିତ କରିଦେବା। ତାକୁ ମଧ୍ୟ ଆମେ ଏହି ରାବଣ ସହିତ ପୋଡ଼ିକି ଛାରଖାର କରିବା ପାଇଁ ଚେଷ୍ଟା କରିବା। ଏ କଥା ମୁଁ ସମସ୍ତଙ୍କ ପାଖରୁ ଆଶା ରଖୁଛି। ବର୍ତ୍ତମାନ ସେମାନେ ଏହି ଭିଡ଼ିଓରେ ମୁଁ ଯଦି ସବୁ ଦେଖାଇବା ପାଇଁ ଚେଷ୍ଟା କରିବି, ତାହେଲେ ଭିଡ଼ିଓଟି ଅଧିକ ଲମ୍ବା ହୋଇପାରେ। ସେଥିପାଇଁ ଏହି ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି କିଛି ଦେଖାଇବା ପାଇଁ ପାରିଛି, ଯେତିକି ମୋର ସାମର୍ଥ୍ୟ ସେତିକି ଦେଖାଇବା ପାଇଁ ଚେଷ୍ଟା କରିଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେଣୁ ଅତି ଶୀଘ୍ର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଟିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯେତେବେଳେ ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଏଇ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ଦେଖନ୍ତୁ, ଏଥର ସମ୍ପୂର୍ଣ୍ଣ ଜଳି ରାବଣଟି ତଳକୁ ଖସି ପଡୁଛି ଏବଂ ଖୁବ ସୁନ୍ଦର ଭାବରେ ସେମାନେ ଏଭଳି ପାଗ ସତ୍ତ୍ୱେ ବି ଏଇ ଯୋଉ ରାବଣ ପୋଡ଼ି ଉତ୍ସବଟିକୁ ସମାପନ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଟିକେ ଖୁସି ଦେଇଥିବ। ଆପଣମାନେ ନିଜ ନିଜକୁ ପଚାରନ୍ତୁ, ଅନୁଭବ କରିପାରୁଥିବେ। ଦେଖନ୍ତୁ, ରାବଣଟି ସମ୍ପୂର୍ଣ୍ଣ ଭାବରେ ତଳକୁ ଖସି ପଡିଛି। ଯାହା ହଉ, ସେମାନେ ବହୁ ପରିଶ୍ରମ କରି ଏଇ ଯୋଉ କାର୍ଯ୍ୟକ୍ରମଟିକୁ ଆଜି ସମ୍ପାଦନ କରିଛନ୍ତି, ମୁଁ ସେମାନଙ୍କୁ ଏହି ରାବଣ ପୋଡ଼ି କମିଟି ତଥା ମହାବୀର କ୍ଲବ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ଅତିଥିମାନେ ବହୁ ସମୟ ଦେଇ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଲାଇଟ୍ ସାଉଣ୍ଡର ଯେଉଁ ଟେଣ୍ଟ ହାଉସର ପ୍ରୋଭାଇଡର ବଳି ଏବଂ ପାଣୁ ଭାଇ, ପାଣୁ ଭାଇ ଏବଂ ବଳି ଯେଉଁଭଳି ସହଯୋଗ ତାଙ୍କ ସାଥୀମାନଙ୍କୁ ନେଇ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ସାମ୍ବାଦିକ ବନ୍ଧୁମାନେ ଆସି ଉପସ୍ଥିତ ହୋଇ ମଧ୍ୟ ଯେଉଁଭଳି କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସର୍ବଶେଷରେ ଆସିଥିବା ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ବହୁ ବହୁ କୃତଜ୍ଞତା ଏବଂ ଶୁଭେଚ୍ଛା, ଧନ୍ୟବାଦ ଜଣାଇବି। ସେମାନେ ଏହି ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟାରେ ରହି ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷର ରାବଣ ପୋଡ଼ି ଉତ୍ସବଟିକୁ ସମାପନ କରିଛନ୍ତି। ତେଣୁ ମୁଁ ଆମର କ୍ଲବର ସମସ୍ତ ସଦସ୍ୟ ତଥା ରାବଣ ପୋଡ଼ି କମିଟିର ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିବି, ସେମାନେ ସମସ୍ତେ ଉପସ୍ଥିତ ରହିବେ। ଆମର ଯୋଉ ଧାମରାରୁ ଆସିଛନ୍ତି ଆତସବାଜି ଭାଇମାନେ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକୁ ପରିସମାପ୍ତି ଘଟିଛନ୍ତି। ପରିଶେଷରେ ମୁଁ ଧନ୍ୟବାଦ ଦେବି ସେଇ ବାବୁ ସେଠୀକୁ, ଯିଏ ରାବଣକୁ ପ୍ରସ୍ତୁତ କରିଛନ୍ତି ଏବଂ ସେଇ ରାବଣ ତାଙ୍କର ବାପା ଯୋଉ ସ୍ୱର୍ଗତ ବାଇଦର ସେଠି ଆରମ୍ଭ କରିଥିଲେ, ତାର ସେଇ ସ୍ମୃତିକୁ ବଜାୟ ରଖିବା ପାଇଁ